ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅପଣ୍ଡରା ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମର ସୁରେନ୍ଦ୍ର ବିଶ୍ୱାଳ, ଯିଏକି ଜଣେ ଚାଷୀ ଏବଂ ସେ ପୂର୍ବରୁ କାଳିଆ ଯୋଜନା ସମେତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପୂର୍ବରୁ ତାଙ୍କର ଓଷଗଣାଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଥିଲେ। କିନ୍ତୁ ଗତଥର ନୂଆଖାଇ ସମୟରେ ରାଜ୍ୟ ସରକାର ପ୍ରଦାନ କରିଥିବା କାଳିଆ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନ ଆସି କେବଳ ମୋବାଇଲ ମାଧ୍ୟମରେ ଏକ ମେସେଜ ଯୋଗେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଅର୍ଥ ପ୍ରଦାନ କଲା ବୋଲି ସୂଚନା ଆସିଥିଲା। ତେଣୁ ସାର ପାଇଁ ଅର୍ଥ ଆବଶ୍ୟକ ପଡ଼ିବାରୁ ବ୍ୟାଙ୍କ ଯାଇ ଟଙ୍କା ଉଠାଣ କରିବା ସମୟରେ ମ୍ୟାନେଜର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବା ପ୍ରକାଶ କରିଥିଲେ। ପରେ ସୁରେନ୍ଦ୍ର ମେସେଜ ଦେଖାଇବାରୁ ତୁମ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏବଂ ଆମେ ମଧ୍ୟ ଏଥିପାଇଁ କିଛି କରିପାରିବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ପଇସା ଆସିଲାନି। ଏବେ ଯେଉଁ ମେସେଜଟା ଆସିଛି 16 ତାରିଖରେ, ସେ ପଇସା ବି ଆସିନି। ଫେକ୍ ଗୁଡ଼ା ପଠାଉଛନ୍ତି। ଆଉ ଆପଣ ପୂର୍ବରୁ କେତେ ଥର ଏମିତି ପାଇଛନ୍ତି? ମୁଁ ପାଇଛି ଆଗରୁ। ଏଇ ସମାନ ଆକାଉଣ୍ଟକୁ ପଇସା ଆସେ, କିନ୍ତୁ ବର୍ତ୍ତମାନ ଆସୁନାହିଁ? ନା, ଏ ବର୍ତ୍ତମାନ ଆସୁନି। ଆଉ ଆଗରୁ 2 ଥର ଆସୁନି। ହେଲାଣି ଆପଣଙ୍କୁ କେବଳ ଏଇଭଳି ଏକ ମେସେଜ ପ୍ରଦାନ କରାଯାଉଛି, କିନ୍ତୁ ଆସୁନାହିଁ। ଆସୁନି ଆଉ। ଏ ନେଇ ଆପଣ କ'ଣ ଅଭିଯୋଗ କରିବେ? କ'ଣ ଅଭିଯୋଗ କରି, ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକି ତାଙ୍କର ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନଙ୍କ ମୁଁ ତ୍ରୁଟି ମୁଁ ମନେ କରୁଛି। ଆଉ ଯେଉଁମାନେ ପଠାଉଛନ୍ତି ପଇସା। ଆପଣ ଭାବୁଛନ୍ତି କି ଏଇଭଳି ଆହୁରି ଅନେକ ଲୋକ ଏମିତି ଶିକାର ଏମିତି ହେଉଥିବେ? ବହୁତ ଲୋକଙ୍କର ଏମିତି ହେଉଛି ଆଉ ହେଉଥିବ, ନିଶ୍ଚୟ ହେଉଛି। ଆଉ ଆପଣ ଏ ନେଇ ଜିଲ୍ଲାପାଳ କିମ୍ବା ପ୍ରଶାସନିକ ଅଧିକାରୀକୁ କ'ଣ? ତେଣୁ ସୁରେନ୍ଦ୍ର ଏହାକୁ ପ୍ରଶାସନର ଭଣ୍ଡାମି କହିବା ସହ ମୋର ଏହି ଖାତାକୁ ପୂର୍ବରୁ ଆସୁଥିଲା, ଏବେ ଖାଲି କ'ଣ ପାଇଁ ମେସେଜ ଆସୁଛି ବୋଲି ପ୍ରଶ୍ନ କରିବା ସହ ମୋର ଏହି ଅର୍ଥ କେହି ଆତ୍ମସାତ କରୁଥିବା ଅଭିଯୋଗ ଆଣି ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ଅପଣ୍ଡରା ବାଲିକୁଦାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।